ଜୟ ଜଗନ୍ନାଥ। କୁଣ୍ଡଳୀରେ କର୍ମ ପ୍ରାପ୍ତି ପାଇଁ ଆମେ କେଉଁ କେଉଁ ଭାବକୁ ଦେଖିବା ଆବଶ୍ୟକ, ତା ବିଷୟରେ ଆମେ ଆଜି ଜାଣିବା। ପ୍ରଥମେ ସ୍ୱୟଂ ଦେଖିବା ଆବଶ୍ୟକ, ସେ ହେଉଛି ଲଗ୍ନ। ଦ୍ୱିତୀୟରେ ହେଉଛି ଚତୁର୍ଥ ଭାବକୁ, କାହିଁକିନା ଯଦି ଆମକୁ ସେ କର୍ମରେ ସୁଖ ନାହିଁ, ତାହେଲେ ଆମେ ସେ କର୍ମକୁ କରି କିଛି ଲାଭ ନାହିଁ। ତାପରେ ତୃତୀୟରେ ହେଉଛି ନବମ ଭାବ। ଯଦି ଆମ ଭାଗ୍ୟ ଆମକୁ ସାଥ ନ ଦେଉଛି ସେ କର୍ମକୁ, ତାହେଲେ ଆମ କର୍ମ କଦାପି ହେବ ନାହିଁ। ଚତୁର୍ଥରେ ଆମକୁ ଦେଖିବାକୁ ପଡ଼ିବ ଦଶମ ଭାବ, କାହିଁକିନା ଦଶମ ଭାବ ହେଉଛି ମୁଖ୍ୟ କର୍ମର ଭାବ। ପଞ୍ଚମରେ ଆମକୁ ଦଶମାଂଶ କୁଣ୍ଡଳୀକୁ ମଧ୍ୟ, D10 ଦଶମାଂଶ କୁଣ୍ଡଳୀକୁ ମଧ୍ୟ ଦେଖିବାକୁ ପଡ଼ିବ। ଏତିକି ଦେଖି ବିଚାର କଲେ ଆମେ କର୍ମ ଆମର କେଉଁ କାରଣ ହେଉନି, ଆମ ଭାଗ୍ୟ ସାଥ ଦେଉଛି କି ନାହିଁ, ଆମକୁ ସେ କର୍ମର ସୁଖ ମିଳିବ କି ନାହିଁ, କେବେ କର୍ମ ପ୍ରାପ୍ତି ହେବ, ଆମେ ନିଶ୍ଚିତ ଜାଣିପାରିବା। ଜୟ ଜଗନ୍ନାଥ।